ଫ୍ରେଣ୍ଡସ୍, ଆପଣମାନେ ସବୁ ବୃନ୍ଦାବନରେ ଅବସ୍ଥିତ ବାଙ୍କେ ବିହାରୀ ମନ୍ଦିର ବିଷୟରେ ନିଶ୍ଚୟ ଜାଣିଥିବେ। ଏଠି ହେଉଥିବା ଚମତ୍କାର କେବଳ ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ପ୍ରଚଳିତ ହୋଇସାରିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏ ମନ୍ଦିରରେ ଅବସ୍ଥିତ ବାଙ୍କେ ବିହାରୀଙ୍କ ମୂର୍ତ୍ତି ବହୁତ ଥର ଅଦୃଶ୍ୟ ହୋଇଯାଇ ପୁଣି ନିଜେ ନିଜେ ପ୍ରକଟ ହୋଇଥାଏ? ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଫ୍ରେଣ୍ଡସ୍, ଏହାର ପଛରେ ଥିବା କାରଣ ଜାଣି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏ ମନ୍ଦିରର ରହସ୍ୟ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। To God Mystery. ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ଏକାକୀ ରୂପ ହେଉଛି ବାଙ୍କେ ବିହାରୀଙ୍କ ଏହି ମୂର୍ତ୍ତି। ବୃନ୍ଦାବନରେ ବାଙ୍କେ ବିହାରୀ ମୂର୍ତ୍ତି ବହୁତ ପ୍ରସିଦ୍ଧ। ଏ ମନ୍ଦିରରେ ଥିବା ବାଙ୍କେ ବିହାରୀଙ୍କ ମୂର୍ତ୍ତିକୁ ଦେଖିବା ପାଇଁ ଦେଶ ବିଦେଶରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲୋକ ଏଠିକୁ ଆସନ୍ତି। କିନ୍ତୁ ଏଥିମଧ୍ୟରୁ କିଛି କମ୍ ଲୋକମାନେ ଜାଣିଛନ୍ତି ଯେ ମନ୍ଦିରର ମୂର୍ତ୍ତିକୁ ନିର୍ମାଣ କରାଯାଇ ନାହିଁ, ବରଂ ଏହି ମୂର୍ତ୍ତି ସ୍ୱାମୀ ହରିଦାସଙ୍କ ଅନୁରୋଧ କରିବା ଦ୍ୱାରା ସ୍ୱୟଂ ଏହି ମୂର୍ତ୍ତି ପ୍ରକଟ ହୋଇଥିଲା, ଯାହା ଫଳରେ ଅନ୍ୟ ଲୋକମାନେ ବି ଭଗବାନଙ୍କ ସାକ୍ଷାତ ଦର୍ଶନ କରି ଆଶୀର୍ବାଦ ନେଇପାରିବେ। କୁହାଯାଏ କି ଏହି ମୂର୍ତ୍ତି କେଉଁ ଧାତୁରେ ନୁହେଁ, ଏହା କେବଳ ଏକ କାଠର ମୂର୍ତ୍ତି ଅଟେ। ପ୍ରେମର ଅଧୀନ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀ। ଯେଉଁମାନେ ରାଧାକୃଷ୍ଣଙ୍କୁ ପ୍ରେମ କରନ୍ତି, ନଚେତ୍ ତାଙ୍କ ମୂର୍ତ୍ତିକୁ ଦେଖି ଭକ୍ତିର ସହ ପ୍ରେମରେ ଡାକନ୍ତି, ତେବେ ଭଗବାନ ସେ ଭକ୍ତଙ୍କୁ କୃପା କରିବାକୁ ନିଜକୁ ମଧ୍ୟ ରଖିପାରନ୍ତି ନାହିଁ ଓ ତାଙ୍କ ପଛରେ ଛାଇ ହୋଇ ସବୁବେଳେ ରହିଥାନ୍ତି। ହଁ, ଏହା ଏକ ସତ୍ୟ ଏବଂ ଏମିତି ବହୁତ ଘଟଣା ମଧ୍ୟ ଏଠି ଘଟି ସାରିଛି। କୁହାଯାଏ କି ଥରେ ରାଜସ୍ଥାନର ରାଜା ଭଗବାନ ବାଙ୍କେ ବିହାରୀଙ୍କ ଦର୍ଶନ କରିବାକୁ ବୃନ୍ଦାବନ ଯାଇଥିଲେ। ସେ ଭଗବାନଙ୍କ ମୂର୍ତ୍ତିକୁ ଆଖି ମିଶାଇ ପ୍ରେମର ସହ ଦେଖିବାକୁ ଲାଗିଲେ। ଏହାପରେ ଭଗବାନଙ୍କୁ ଦର୍ଶନ କରି ରାଜା ନିଜ ରାଜ୍ୟକୁ ଚାଲିଗଲେ। କିଛି ସମୟ ପରେ ମନ୍ଦିରର ପୂଜାରୀମାନେ ମନ୍ଦିରକୁ ଯାଇ ଦେଖିଲେ, କିନ୍ତୁ ସେଠି ଭଗବାନଙ୍କ ମୂର୍ତ୍ତି ନଥିଲା। ଏ ଘଟଣା ଦ୍ୱାରା ମନ୍ଦିରର ପୂଜାରୀମାନଙ୍କ ମନରେ ଭୟର ଉତ୍ତେଜନା ସୃଷ୍ଟି ହେବାକୁ ଲାଗିଲା। ପରେ ଭଗବାନଙ୍କୁ ସ୍ତୁତି କରିବା ଦ୍ୱାରା ଏହା ଜଣାପଡ଼ିଲା, ଭଗବାନ ରାଜାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ସେଠୁ ରାଜାଙ୍କ ସହ ଚାଲି ଯାଇଥିଲେ। ଏହାପରେ ଭଗବାନଙ୍କୁ ବହୁତ ପୂଜାର୍ଚ୍ଚନା ଏବଂ ଅନୁରୋଧ କରି ପୁଣି ଭଗବାନଙ୍କୁ ମନ୍ଦିରରେ ସ୍ଥାପିତ କରାଗଲା। ଲୋକଙ୍କ କହିବା ଅନୁସାରେ ଅନ୍ୟ ଏକ ଘଟଣା। ପୁଣି ଥରେ ଏକ ବୃଦ୍ଧ ଦମ୍ପତି ବାଙ୍କେ ବିହାରୀଙ୍କ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସିଥିଲେ। ସେମାନେ ଏକଦମ ବାଙ୍କେ ବିହାରୀଙ୍କ ମୂର୍ତ୍ତିକୁ ପ୍ରେମର ସହ ଦେଖି ମନେ ମନେ କହିବାକୁ ଲାଗିଲେ, "ଏମିତି ହୋଇଥାନ୍ତା କି ଭଗବାନ, ଆପଣ ଆମ ସାଥିରେ ଆସି ଆମ ଘରେ ରହିଥାନ୍ତେ।" ବାସ୍, ଭଗବାନ ତାଙ୍କ ଏହି ଗୁହାରି ଶୁଣି ବୃଦ୍ଧ ଦମ୍ପତି ବୃନ୍ଦାବନରୁ ଯିବା ସମୟରେ ସେମାନଙ୍କ ସାମ୍ନାକୁ ଏକ ଛୋଟ ବାଳକ ଆସିଲା ଏବଂ ତାଙ୍କ ସହ ତାଙ୍କ ଘରକୁ ଯିବା ପାଇଁ ଜିଦ୍ କରିବାକୁ ଲାଗିଲା। ପ୍ରଥମେ ସେ ବୃଦ୍ଧ ଦମ୍ପତି କିଛି ବୁଝିପାରିଲେ ନାହିଁ, କେବଳ ଆଶ୍ଚର୍ଯ୍ୟ ହୋଇ ବାଳକକୁ ଚାହିଁ ରହିଲେ। ପରେ ସେମାନେ ଏହି ବାଳକକୁ ନିଜ ସାଥିରେ ନେଇ ଚାଲିବାକୁ ଲାଗିଲେ। ମନ୍ଦିରର ଏହିପଟେ ଯେତେବେଳେ ପୂଜାରୀ ଭଗବାନଙ୍କୁ ଭୋଗ ଲଗାଇବାକୁ ଗଲେ, ସେତେବେଳେ ସେମାନଙ୍କ ଆଖି ଖୋଲାକୁ ଖୋଲା ରହିଗଲା, କାହିଁକି ନା ଭଗବାନ ବାଙ୍କେ ବିହାରୀଙ୍କ ମୂର୍ତ୍ତି ସେ ସ୍ଥାନରୁ ଅଦୃଶ୍ୟ ହୋଇଯାଇଥିଲା। ପୂଜାରୀମାନେ ଏହା ଜାଣି ସାରିଥିଲେ ଯେ ଭଗବାନ କେଉଁ ନା କେଉଁ ଭକ୍ତଙ୍କ ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କ ସାଥିରେ ଚାଲି ଯାଇଥିବେ। ପୂଜାରୀମାନେ ମନ୍ଦିରର ବାହାରକୁ ଦୌଡ଼ି ଦୌଡ଼ି ଯିବାକୁ ଲାଗିଲେ ଏବଂ ଭଗବାନ ବାଙ୍କେ ବିହାରୀଙ୍କୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ମନ୍ଦିରର ପୂଜାରୀ ଦେଖିବାକୁ ପାଇଲେ, ବୃଦ୍ଧ ଦମ୍ପତିଙ୍କ ସାଥିରେ ଏକ ଛୋଟ ତେଜସ୍ୱୀ ବାଳକ ତାଙ୍କ ସାଥିରେ ଯାଉଛି। ଏହାପରେ ପୂଜାରୀ ଦୌଡ଼ି ଦୌଡ଼ି ଯାଇ ସେ ବାଳକର ଗୋଡ଼ ଧରି କହିବାକୁ ଲାଗିଲା, "ଯଦି ଆପଣ ଏମାନଙ୍କ ସହ ଚାଲିଯିବେ, ତାହେଲେ ମନ୍ଦିରକୁ ପ୍ରତ୍ୟେକ ଦିନ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କର କ'ଣ ହେବ?" ବୃଦ୍ଧ ଦମ୍ପତି ଏହା ଶୁଣି ଆଶ୍ଚର୍ଯ୍ୟଚକିତ ହୋଇ ସେମାନେ ଏ ବାଳକକୁ କଣ୍ଢାଇ ଧରି ପକାଇଲେ। ଏହାପରେ ଭଗବାନ ସେଠୁ ଅଦୃଶ୍ୟ ହୋଇ ମନ୍ଦିର ଭିତରେ ପ୍ରକଟ ହୋଇଗଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଭଗବାନ ବାଙ୍କେ ବିହାରୀଙ୍କ ମୂର୍ତ୍ତିକୁ ଠିକ୍ ସେ ଦେଖିବା ପାଇଁ କାହାକୁ ମଧ୍ୟ ପରାମର୍ଶ ଦିଆଯାଏ ନାହିଁ, କାଳେ କେଉଁ ଭକ୍ତ ମନ୍ଦିରର ମୂର୍ତ୍ତିକୁ ଧ୍ୟାନ ଦେଇ ଦେଖିପାରନ୍ତି ବୋଲି ମନ୍ଦିରର ସେବକ ଓ ପୂଜାରୀମାନେ ଏହି ନିୟମକୁ ବିଶେଷ ଧ୍ୟାନ ରଖିଥାନ୍ତି। ସେଥିପାଇଁ ପୂଜା ସମୟରେ ଭଗବାନଙ୍କ ମୂର୍ତ୍ତି ଉପରେ ମଝି ମଝିରେ କପଡ଼ା ଘୋଡ଼ାଇ ଦିଆଯାଇଥାଏ। ଭଗବାନ ବାଙ୍କେ ବିହାରୀଙ୍କ ମୂର୍ତ୍ତିକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କର କହିବା ଅନୁସାରେ, ସେମାନେ ଯେତେବେଳେ ଭଗବାନଙ୍କ ଦର୍ଶନ କରନ୍ତି, ସେମାନେ ଭଗବାନଙ୍କର ଭକ୍ତିରେ ପୁରା ଲିପ୍ତ ହୋଇଯାଆନ୍ତି ଓ ସେମାନଙ୍କ ଆଖିରୁ ଧୀରେ ଧୀରେ ଲୁହ ବହିବାକୁ ଲାଗିଥାଏ। ଏହାର କାରଣ ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଏହାପରେ ସେମାନଙ୍କୁ ସେହି ସ୍ଥାନରେ ରହିଯିବାକୁ ବାରମ୍ବାର ଇଚ୍ଛା ହୁଏ। ଏଠିକୁ ଆସୁଥିବା ଭକ୍ତମାନେ କେବେ ନିରାଶ ହୋଇ ଖାଲି ହାତରେ ଯାଇନାହାନ୍ତି। ଭଗବାନ ବାଙ୍କେ ବିହାରୀ ସମସ୍ତ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହି ମନ୍ଦିରକୁ ଥରେ ଯାଇ ବୁଲି ଆସିପାରନ୍ତି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।